फाइनाली आम आसी पहुँचीगलु पुरी। कौन करिया भाविथिले बहुत भोरू आसी पहुँचबा बोली, हेता तो पहुँच पाइलेनी, बहुत लेट हो गला। ठाकुरଙ୍କ दर्शन ପାଇଁ ସମସ୍ତେ ଏତେ ବ୍ୟସ୍ତ ଯେ ମୋତେ ବି କେହି ସାଙ୍ଗରେ ନେଉନାହାନ୍ତି କି ଟିକେ ପଛକୁ ବି ବୁଲି ଥରେ ଚାହୁଁନାହାନ୍ତି। ବହୁତ ଦିନର ଇଚ୍ଛା ଥିଲା ଠାକୁରଙ୍କୁ ଦର୍ଶନ ପାଇଁ, ଫାଇନାଲି ଆଜି ସେ ଇଚ୍ଛା ପୂରଣ ହେଇଗଲା। କେତେ ସୁନ୍ଦର ଲାଗୁଛି ନା ଏ ଜାଗା ପହଞ୍ଚିଲା ପରେ। ସମସ୍ତେ କେତେ ଖୁସି ହେଇ ଚାଲୁଛନ୍ତି, ମଉସା ମଉସାଙ୍କ ଦି ଝିଅ ଧନ, ମୋତେ କେହି ସାଙ୍ଗରେ ନେଉନାହାନ୍ତି। ହଉ ନ ନିଅ, ମୁଁ ପଛରେ ତ ଯାଉଛି ଆଉ। ଦି ମାଉସୀ ଆଈ ବହୁତ ଭଲ ଚାଲୁଛନ୍ତି। ଧନ ତ ପୁରା ଏନ୍ଜୟ କରୁଛି ଆଜି ପୁରୀ ଆସିକି, ମାନେ ଏମିତି ବି ମୋତେ ବି ଅନଉନାହିଁ। ସମସ୍ତଙ୍କୁ ଜଲ୍ଦି ଜଲ୍ଦି ଠାକୁରଙ୍କ ଦର୍ଶନ କରିବାର ଅଛି। ଇସ୍ କି ହସ ଗେଲିର। ଏଇ ଦି ଜଣ ଆଜି ପୁରୀ ଆସିଛନ୍ତି ଠିକ୍ ଠାକୁରଙ୍କ ଦର୍ଶନ ପାଇଁ। କାହା ସହ କଥା ହେବାର ନାହିଁ, କାହାକୁ ଅନେଇବାର ନାହିଁ, ବହୁତ ମଜାମସ୍ତି କରୁଛନ୍ତି। ମଉସା କହୁଛନ୍ତି ଜଲ୍ଦି ଜଲ୍ଦି ଆସ, ତମମାନଙ୍କର ତ ସବୁବେଳେ ଲେଟ୍। ଭୋରୁ 4ଟାରେ ଠାକୁରଙ୍କ ଦର୍ଶନ କରିବାର ଥିଲା, ଏବେ ଦେଖ ଟାଇମ୍ 6ଟା ହେଲାଣି। ରେଡ଼ି ହଉ ହଉ ଏତେ ଲେଟ୍, ଟାଇମ୍ 6ଟା ହେଇଗଲା। ଟାଇମ୍ ଯେତେ ଲେଟ୍ ହଉ ଠାକୁରଙ୍କୁ ତ ଦର୍ଶନ ଟିକେ ମିଳିବ ଆଜି ଫାଇନାଲି। ବହୁତ ଭିଡ଼ ହେଇଗଲାଣି, ଆମେ ଜଲ୍ଦି ଜଲ୍ଦି ଏବେ ଯାଇକି ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଯାହା କରିବା। ଭୋକ ବି ବହୁତ ଜୋରେ ଲାଗିଲାଣି। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଏବେ ଆମେ ରଖିଦେଇକି ଯିବା। ଆସିଲା ପରେ ଯାହା କିଛି କରିବା ଆପଣଙ୍କ ସହ ସେୟାର କରିବା ଆଉ ଆମେ ଆସିଲା ପରେ କିଛି ଫଟୋ ଉଠେଇଛି, ସେ ଫଟୋ ଆପଣଙ୍କ ସହ ସେୟାର କରିଦେଉଛି।